ମା ବାଟମଙ୍ଗଳା ଗୁଣ୍ଡିଚା ମନ୍ଦିର ପକ୍ଷରୁ ବାହୁଡ଼ା ଯାତ୍ରା ସମ୍ପନ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଜଗଦାସ୍ଥିତ ମା ବାଟମଙ୍ଗଳା ଆଡ଼ପ ମଣ୍ଡପ ସମିତି ପକ୍ଷରୁ ମହା ଆନନ୍ଦର ସହ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଭକ୍ତମୟ ଭାବେ ଠାକୁର ରାଜା ପ୍ରଫୁଲ୍ଲ କୁମାର ପାତ୍ର ଛେରା ପହଁରା କରିଥିଲେ। ପୂଜକ କାଶୀନାଥ ପଣ୍ଡା ଓ ଶିବପ୍ରସାଦ ଦାସ ତଥା ହେମନ୍ତ କୁମାର କରଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଭକତର ଠାକୁରମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ଦେବୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ରଥାରୂଢ଼ ହୋଇଥିଲେ। ବହୁଳ ମାତ୍ରାରେ ପୁରୁଷ ମହିଳାମାନେ ହୁଳହୁଳି ଘଣ୍ଟର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଜଗଦା ସାଂସ୍କୃତିକ ପରିଷଦର କର୍ମକର୍ତ୍ତାଙ୍କ ସହଯୋଗରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ମା ବାଟମଙ୍ଗଳା ମନ୍ଦିରଠାରୁ ସେକ୍ଟର 2 ସ୍ଥିତ ଖରିଆବାହାଲ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମହା ଆନନ୍ଦରେ ରଥକୁ ଟାଣି ନେଇଥିଲେ। ଶ୍ରଦ୍ଧାଳୁମାନେ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଅପେକ୍ଷା କରିବା ସହ ଜୟ ଶ୍ରୀ ଜଗନ୍ନାଥ ହୁଳହୁଳିରେ ପରିବେଶ ପ୍ରକମ୍ପିତ କରିଥିଲେ। ସଠିକ୍ ସମୟରେ ରଥ ଶ୍ରୀମନ୍ଦିରଠାରେ ପହଞ୍ଚିଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହସ୍ରାଧିକ ସଙ୍ଗୀତ ପ୍ରେମୀମାନେ ଉପସ୍ଥିତ ଥିଲେ। ମୋ ନାଁ କାଶୀନାଥ ପଣ୍ଡା। ଆମର ଏଠାରେ ବାଟମଙ୍ଗଳା ଶକ୍ତିପୀଠ ଠାରେ ଯେଉଁ ଆଡ଼ପ ମଣ୍ଡପ କରାଯାଇଥିଲା, ସେ ଆଡ଼ପ ମଣ୍ଡପରେ ଯେଉଁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି, ଏ ଆଡ଼ପ ମଣ୍ଡପ ବାସ୍ତବିକ ପରମାତ୍ମାଙ୍କର ଏ ଜନ୍ମବେଦୀ ଅଟେ, ଏ ଜନ୍ମଭୂମି ତାଙ୍କର ଅଟେ। ଏବଂ ଏଠାରେ ଯେଉଁ ଯଜ୍ଞ ହୋଇଥିଲା, ସେ ଯଜ୍ଞରୁ ଉତ୍ପନ୍ନ ହୋଇଥିବା ମହାବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ପ୍ରତିପାଦିତ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଆଜି ବିଦିତ ହେଉଛନ୍ତି। ସେ ଏଠାରୁ ପୁଣି ବର୍ତ୍ତମାନ ବାହାରି ତାଙ୍କର କର୍ମଭୂମି କର୍ମସ୍ଥଳକୁ ଯାଉଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ଆଜି ବାହୁଡ଼ା ଯାତ୍ରାରେ ନିୟୁକ୍ତି ଯାଉଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଅତି ଆତୁର ଏବଂ ଅତି କରୁଣ ବେଦନାର ସହିତ ତାଙ୍କୁ ଆମେ ବିଦାୟ କରୁଅଛୁ। ଏବେ ବର୍ତ୍ତମାନ ଆମର ସମସ୍ତ ମା' ମାନେ ମିଶି ତାଙ୍କର ବାତ୍ସଲ୍ୟ ମମତାରେ ସମସ୍ତ ଠାକୁର ତାଙ୍କର ପୁଅ ଭଳିଆ ତାଙ୍କୁ ବନ୍ଦାପଣା କରି ତାଙ୍କୁ ଏଠାରୁ ସବୁ ବିଦା ଦେବା ପାଇଁ ସବୁ ଇଏ କରୁଛନ୍ତି, ମିନତି କରୁଅଛନ୍ତି। ଏହାପରେ ପରେ ମହାପ୍ରଭୁ ସମସ୍ତଙ୍କ ପ୍ରତି ସଦାସର୍ବଦା ତାଙ୍କର ବାହୁ ବିସ୍ତାରୀ ବାହୁସ୍ଥଳରେ ତାଙ୍କୁ ସ୍ଥାନ ଦେଇ ତାଙ୍କର ଚକ୍ର ଆଡ଼ୁଆଳରେ ସୁରକ୍ଷିତ ରଖିଥାନ୍ତୁ। ମହାବାହୁ ସଦାସର୍ବଦା ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରିଥାନ୍ତୁ। ସଦାସର୍ବଦା ସମସ୍ତଙ୍କର ଭବିଷ୍ୟକୁ ଉଜ୍ଜ୍ୱଳ କରିବା ପାଇଁ ତାଙ୍କର ସର୍ବସ୍ୱ ତେଜ ପ୍ରଦାନ କରି ରଖିଥାନ୍ତୁ। ଏହି କାମନା, ଏହି ମଙ୍ଗଳ ବିଧାନ ସହିତ ବାଟମଙ୍ଗଳା ଆଡ଼ପ ମଣ୍ଡପ ସମିତି ତରଫରୁ ତାହାଙ୍କୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଧନ୍ୟବାଦ ନନା। ତ୍ରିଲୋଚନ ପରିଡ଼ା, ସଭାପତି ଆଡ଼ପ ମଣ୍ଡପ ବା ଜଗଦା। ଆମର ଦୀର୍ଘ 11 ବର୍ଷ ହେଲା ରଥଯାତ୍ରା ପାଳନ କରାଯାଉଛି ଏବଂ ଆମର ଶ୍ରୀମନ୍ଦିର ଖରିଆବାହାଲ ସେକ୍ଟର 2 ଏଇଟା 5ମ ବର୍ଷ ଏବଂ ତା ପୂର୍ବରୁ ଆମେ ଝିଲକାଣି ଏବଂ ସେକ୍ଟର 1 ଏଠିକି ଆସୁଥିଲେ ଚତୁର୍ଦ୍ଧା ମୂର୍ତ୍ତି। 5 ବର୍ଷ ହେଲା ଆମେ ସେକ୍ଟର 2 ଖରିଆବାହାଲ ବସ୍ତିରୁ ଏଠିକି ଆସୁଛନ୍ତି ଏବଂ ଆମର ଚିରାଚରିତ ପ୍ରଥା ଅନୁସାରେ ରଥଯାତ୍ରା 12 ଦିନ ଆମର ଏଠି ରଥଯାତ୍ରା ହୁଏ। ଆଜି ଆମର ସେହି ଅନୁସାରେ ବାହୁଡ଼ା ଯାତ୍ରା। ଆଜି ପୁଣି ଚତୁର୍ଦ୍ଧା ମୂର୍ତ୍ତି ଫେରିଯିବେ ଶ୍ରୀମନ୍ଦିର, ତେଣୁ ସେ ପାଇଁ ସମସ୍ତ ଆୟୋଜନ କହିସାରିଛୁ ଏବଂ ସେ ଆୟୋଜନ ପରିପ୍ରେକ୍ଷୀରେ ଆମର ଠିକ୍ 2:30 ବେଳେ 2:30ରେ ଆମର ଏଠୁ ରଥ ବାହାରିବ ଏବଂ ସମୟ ନିର୍ଘଣ୍ଟ ଅନୁସାରେ ସମୟକୁ ସମ୍ମାନ ଦେଇ ସମୟ ନିର୍ଘଣ୍ଟ ଅନୁସାରେ ସନ୍ଧ୍ୟା ପୂର୍ବରୁ ଅର୍ଥାତ୍ 5:30ରୁ 6 ଭିତରେ ଆମେ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଶ୍ରୀମନ୍ଦିରରେ ଅବସ୍ଥାନ କରାଇବୁ। ଏବଂ ଏହି ରଥଯାତ୍ରା ଯେଉଁ ଆମେ ଦୀର୍ଘ 7 ଦିନ 8 ଦିନ କାଳ ଏଠି ରହିଲେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି, ପ୍ରତିଦିନ ସନ୍ଧ୍ୟାରେ ଆମେ ଭଜନ ସନ୍ଧ୍ୟା କରୁଥିଲୁ ଏବଂ ହଜାର ସଂଖ୍ୟାର ଲୋକ ମଧ୍ୟ ଯୋଗଦାନ କରୁଥିଲେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଆଡ଼ପ ଅବଢ଼ା ମଧ୍ୟ ଏଠୁ ବାହାରୁଥିଲା ଏବଂ ଅବଢ଼ା ମଧ୍ୟ ପ୍ରଦାନ କରାଯାଉଥିଲା ଭକ୍ତମାନଙ୍କୁ। ଯାହା ହେଉ ସେହି ଜଗା କାଳିଆର ଇଚ୍ଛା, ତାହାର ଇଚ୍ଛା ଅନୁସାରେ ଏ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇଛି ଏବଂ ତାକୁ ନିକଟରେ ଆମେ ଆଶ୍ରିତ ଯେ ଭଗବାନ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଜଗନ୍ନାଥ ସେ ଆଜି ପୁଣି ତାଙ୍କର ସ୍ୱସ୍ଥାନକୁ ଫେରିଯିବା ପାଇଁ
ସୁବନ୍ଦୋବସ୍ତ ସେ ନିଜେ କରିବେ। ଆମେ ହେଉଛୁ ନିମିତ୍ତ ମାତ୍ର। ଆଜି ଛେରା ପହଁରା କିଏ କରିବେ? ଆମ ଛେରା ପହଁରା କରନ୍ତି ଜଣେ ରିଟାୟାର୍ଡ ପ୍ରଫେସର NIT ଡକ୍ଟର ପାତ୍ର। ସେ ଆସି ଛେରା ପହଁରା କରନ୍ତି, ସେଠି ଛେରା ପହଁରା କରନ୍ତି। ସେ ମଧ୍ୟ ଆଜି ଏଠିକି ଆସିବେ। ଛେରା ପହଁରା ଆମେ ରଖିଛୁ, ସମୟ ନିର୍ଘଣ୍ଟ କରୁଛୁ ଦିନ 2ଟାରେ ଏବଂ ଦିନ 2ଟାରେ ସେ ଆସି ଛେରା ପହଁରା କରିବେ। ତାପରେ ଆମେ ନନ୍ଦୀ କାର୍ଯ୍ୟ ଆରମ୍ଭ କରିବୁ। ଠାକୁର ବାହୁଡ଼ିବେ ଯେଉଁ ତାଙ୍କ ଘରକୁ କେତେବେଳେ ପହଞ୍ଚିବେ? ଆମେ ସେଠି ଚେଷ୍ଟା କରୁଛୁ ଆମର ସମୟ ନିର୍ଘଣ୍ଟ ଅନୁସାରେ 5:30ରୁ 6 ଆମେ ସମୟ ରଖିଛୁ। ତେଣୁ ତାଙ୍କର ଇଚ୍ଛା, ଭଗବାନ ଯେତେବେଳେ ଯାହା ଇଚ୍ଛା କରିବ ତାହାର ଇଚ୍ଛା ଅନୁସାରେ ଆମ ରଥଯାତ୍ରା। ତେଣୁ ସେ ଇଚ୍ଛା କଲେ ନିଶ୍ଚିନ୍ତ ଆମ ସମୟ ନିର୍ଘଣ୍ଟ ଅନୁସାରେ ପହଞ୍ଚିବେ ଏବଂ ତାଙ୍କରି ନିର୍ଦ୍ଦେଶରେ ଆମେ ସମୟ ନିର୍ଘଣ୍ଟ ତିଆରି କରିବୁ ଏବଂ ସେ ଯେତେବେଳେ ଇଚ୍ଛା କରିବେ ସେ ନିଜ ସ୍ଥାନରେ ସେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଏହିପରି ଲୀଳା ସଦା ଲାଗି ରହିଥାଉ ଓಂ ନେହ ଶାନ୍ତିରନ୍ତରିକ୍ଷଗୁଂ ଶାନ୍ତି ପୃଥିବୀ ଶାନ୍ତି ରାପଃ ଶାନ୍ତିରୋଷଧୟ ଶାନ୍ତି वनस्पतयः शान्तिर्विश्वे देवाः शान्तिः ब्रह्म शान्तिः सर्वगुण शान्तिः शान्तिरेव शान्तिः सामा शान्तिरेधिः ॐ विश्वानि देवसरितोर्दुरितानि पराशुभः यद्वत्रं कन्यया सुमः ॐ शान्तिः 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 सर्वारिष्टः सुशान्तिर्भवतु विलासनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः नमोस्तुरन्ताय सहस्रमुखे सहस्रपादाक्ष शिरोर्वाहवे सहस्रनाम्ने पुरुषाय शाश्वते सहस्रकोटि यूधारे नमः हरि ओम तत्सत् हरि ओम तत्सत् हरि ओम तत्सत् श्री शिवमस्तु श्री शिवमस्तु श्री शिवमस्तु सर्वकल्याणमस्तु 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 सकलजनाः सुखिनो भवन्तु सकलजनाः चिरायुरस्तु सकलजनाः दीर्घायुरस्तु उज्ज्वलभव्यस्य प्राप्तिरस्तु उज्ज्वलभविष्य प्राप्तिरस्तु उज्ज्वलभविष्य प्राप्तिरस्तु भगवान् हरि ओम। मो ना सरोज रंजन दास 2 नंबर खरियावाल सेक्टर 2 NSC मार्केटर मिलित सहयोग जो मंदिर रथयात्रा परिचालना कमिटी मुझे सेक्रेटरी रथयात्रा आमर गोटे दिन पर है बाहुड़ा यात्रा गोटे दिन पर है जहाँ भी हो शांति श्रृंखला सहकार समस्त सहयोग बहुत भल है आशा कर प्रभु दयारू आगू जो प्रोग्राम अच्छी सी भी भल हम प्रोग्राम जगन्नाथ एठू चली जाइए आज्ञा माउछुआ घर को आज्ञा लागुच नाई भारी उत्साह उद्दीपना सहित आम सब पालन करूँ आमको निजक लगुच आम प्रभु को धरिकी आसलु बहुत खुशी रे महाराजा छेरा पहरा कले तापर आम रथ कार्यक्रम आरंभ है आगु को आज संध्यारे भी नाच आ भजन संध्या अच्छी काली भजन संध्या परदिन नीलाद्रि विजय और भजन संध्या सहित आ सका दीपर सर्वसाधारण प्रसाद सेवन व्यवस्था अच्छी। धन्यवाद। मो ना प्रफुल्ल कुमार पात्र जो खरियाबाल
रथ परिचालन कमिटीर मु जड़े वरिष्ठ सदस्य आउ महाराजार दायित्व मु निए आउ प्रभु जगन्नाथंकर सेवा करे। ଆପଣଙ୍କର ଜଗନ୍ନାଥ ପଳେଇଥିଲେ ଆପଣଙ୍କୁ କେମିତି ଅନୁଭୂତି ହେଉଥିଲା ଆଜି ଫେରିଲେ? जगन्नाथ पलैथिले तो अनुभूति प्रकृत में गोटे दुख लगे आउ दुखद विषय किंतु सी जो मौसी माँ घर को तो जाऊँगी आम रोकित पारिबा कथा नुहे सी आम जहाँ भी भाविबा आम पुत्र सदस्य हूँ बा आमर भाई सदस्य हूँ बा आमर वरिष्ठ सदस्य हिसाब से हूँ 9 दिन आम बड़ा कष्ट ये रहिलु आउ मंदिर को जाकि दर्शन भी करूँ गुंडीचा मंदिर जाकि आउर अली अर्दली मोर मिसेस जे महाराणीर कार्यनिर्वाह करते आज सकाळे लौटा चकुली दे आसिलु तांको जे शीघ्र तुम फेर आम सेठी भी देलु लौटा चकुली तापर हेरा पंचमी दिन काकरा आ पणसबीर प्रसाद व्यवस्था करा जायतिला आम सेटा भी नेकी जाइतिलु आ गुंडीचा मंदिर रे तो आम तो जो ठाकुर को पहुँचेलु से दिन मध्य आम सेठी तांको छाड़िकी आसिलु। धन्यवाद। Rama